ଭିନ୍ନତା ଭିତରେ ଏକତାର ପ୍ରତୀକ ସାଜିଛି ସାମ୍ପ୍ରଦାୟିକ ସଦ୍ଭାବନାର ଶ୍ରୀକ୍ଷେତ୍ର ରେମୁଣ୍ଡା। ସାମ୍ପ୍ରଦାୟିକ ସଦ୍ଭାବନା ଏବଂ ସମ୍ପ୍ରୀତିର ବାର୍ତ୍ତାବହ ସାଜିଛି ରେମୁଣ୍ଡାର ରଥଯାତ୍ରା। ଜଗନ୍ନାଥ ସଂସ୍କୃତିର ମହନୀୟତାର ପ୍ରତିପାଦନ କରିବା ସହ ଜାତି ଧର୍ମ ବର୍ଣ୍ଣ ମଧ୍ୟରେ ଥିବା ଭିନ୍ନତା ମଧ୍ୟରେ ଏକତା ଆଣୁଛି। ଆଜିଠୁ ପ୍ରାୟ 122 ବର୍ଷ ପୂର୍ବେ ବ୍ରିଟିଶ ଶାସନ କାଳରୁ 1900 ମସିହାରେ ରେମୁଣ୍ଡା ଗାଁରେ ତତ୍କାଳୀନ ଗୌଁତିଆ ୱାରସ୍ ମହମ୍ମଦ ରଥଯାତ୍ରା ଆୟୋଜନ କରିଥିଲେ। ସ୍ଥାନୀୟ ପ୍ରଜାଙ୍କ ଭରପୁର ସହଯୋଗର ସହ ସେ ସମୟରେ ରଥଯାତ୍ରା ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲିଆସିଛି ଏବଂ ରେମୁଣ୍ଡା ଗାଁର ଗୌଁତିଆ ମୁସଲମାନ ହେବା ସହ ରଥଯାତ୍ରା ଆୟୋଜନର ପୃଷ୍ଠପୋଷକ ସାଜିଥିବାରୁ ମୁସଲମାନ ଗୌଁତିଆ ପରିବାରର ଉତ୍ତରାଧିକାରୀମାନେ ହିଁ ଛେରା ପହରା କରିଆସୁଛନ୍ତି। ରେମୁଣ୍ଡା ଗାଁର ଗୌଁତିଆ ମହମ୍ମଦ ଜମିଉଲ୍ଲା ରେମୁଣ୍ଡାର ଜାତି ଆଉ ଧର୍ମକୁ ନେଇ କୌଣସି ପ୍ରକାରର ଭେଦପ୍ରଭାତ ରଖନ୍ତି ନାହିଁ। ମୁଁ ଗୌଁତିଆ ମହମ୍ମଦ ଜମିଉଲ୍ଲା, ବାପାଙ୍କର 1983 ମୃତ୍ୟୁ ପରଠାରୁ ମୁଁ ରେମୁଣ୍ଡାର ରଥଯାତ୍ରାରେ ଛେରା ପହରା କରିବାର ଦାୟିତ୍ୱ ନିର୍ବାହ କରି ଆସୁଛି। ଯେଉଁ ରଥ କି 1900 ମସିହାରେ ମୋର ଅଜାଙ୍କର ଅଜା ତତ୍କାଳୀନ ଗୌଁତିଆ ୱାରସ୍ ମହମ୍ମଦଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା, ତାହା ଏବେ ବି ଆମେ ବଜାୟ ରଖିଛୁ। ସମସ୍ତେ ରେମୁଣ୍ଡାବାସୀ, ତେଣୁ ଏଠାରେ ପର୍ବ ଯେଉଁ ଧର୍ମର ହେଉ ନା କାହିଁକି ସମସ୍ତେ ମିଳିମିଶି ପାଳନ କରନ୍ତି। ଗୌଁତିଆ ଜମିଉଲ୍ଲା ତାଙ୍କ ବାପା ସ୍ୱର୍ଗତ ମହମ୍ମଦ ଖଲିଲଙ୍କ ଦେହାନ୍ତ ପରେ 1983 ମସିହାରୁ ରେମୁଣ୍ଡା ଗ୍ରାମର ଛେରା ପହରା କରିଆସୁଥିବା ବେଳେ ଚଳିତ ବର୍ଷ ଏହି ଦାୟିତ୍ୱ ତାଙ୍କ ପୁଅ ମହମ୍ମଦ ଅଖତରଙ୍କୁ ଦେଇଛନ୍ତି ଏବଂ ଅଖତର ଚଳିତ ବର୍ଷ ଛେରା ପହରା କରିଥିବା ବେଳେ ପରମ୍ପରା ଅନୁସାରେ ଏହାକୁ ଆଗେଇ ନେବେ ବୋଲି କହିଛନ୍ତି। ପ୍ରଥମେ ତ ମୁଁ ଜୟ ଜଗନ୍ନାଥ କହିବି। ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଯେଉଁ ଆମର ଏଠି ଏକଜୁଟ ହୋଇକରି ହିନ୍ଦୁ ମୁସଲିମମାନେ ଛେରା ରଥଯାତ୍ରା କରୁଛନ୍ତି, ମୁଁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ ୟା ଯୋଗେ ଯୋଗେ ଚଲୁ। ଏବଂ ଆଜି ଆପଣ କହୁଛନ୍ତି ଛେରାପରା ମୋତେ ବହୁତ ଖୁସି ଲାଗିଲା, କାହିଁକି ଆମ ଗାଁ ଏ ମାଟି ସବୁବେଳେ ମାନେ ଆମେ ହିନ୍ଦୁ ମୁସଲିମ ଏକ ହୋଇକରି ସବୁ କାମ କରିଛୁ। ଆର୍ ଯାହା ଏବେ ମୋତେ ଅବସର ଇଏ ମିଳିଛି, ଚାନ୍ସ ମିଳିଛି କି ଆମେ ଛେରାପରା କରିବୁ, ବହୁତ ଖୁସି ଲାଗୁଛି। ରେମୁଣ୍ଡାର ରଥଯାତ୍ରାରେ ମୁସଲମାନ ଗୌଁତିଆ ଛେରା ପହରା କରୁଥିବାରୁ ଏହା ସ୍ଥାନୀୟ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ପାଇଛି। ଏଇଟା ମୋର ଜାଣିଲା ଦିନ ଆଜ୍ଞା, ମୋର ପୂର୍ବା ପୁରୁଷ ମୋ 53 ପାଟୁ କହନ୍ତୁ, ମୋର ଅଜାମାନେ ବି କହୁଥିଲେ, ମୋର ବାପ ବି କହୁଥିଲେ ଯେ ଏଇଟା ଇ ଗାଁର ରେମୁଣ୍ଡା ଗାଁର ଯେନ୍ ଗୌଁତିଆ ଅଛନ୍ ସେ ହେଉଛନ୍ତି ମୁସଲିମ ଗୌଁତିଆ, ଆଉ ଏ ପ୍ରଜା ଯାହା ବି ଅଛନ୍ତି ଏ ସବୁ ହିନ୍ଦୁ ପରିବାରର ଲୋକମାନେ ଅଛନ୍। ମୁସଲିମ ଗୌଁତିଆ ସାଙ୍ଗେ ତାଙ୍କର ଆଜ୍ଞା ଘନିଷ୍ଠ ସମ୍ପର୍କ ଅଛି, ସେ ଆଗତୁ ପୂର୍ବପୁରୁଷରୁ ସେ ଆମର 53 ପାଟ ଅଜା ପନ୍ଦଜା ବେଲୁ ହିନ୍ଦୁ ଓ ମୁସଲମାନ ଭିତରେ ଭେଦଭାବ କିଛି ନାନୁ ଆଜ୍ଞା, ସେ ସବୁବେଳେ ଆମେ ଏକ ହଉଁ, ଆଉ ଇ ଏକତାର ଭାବଟାକେ ଆମେ ବଜାଇ କରି ରଖୁଁ, ଆଉ ଏ ରଥଯାତ୍ରାଟାକେ ପରମ୍ପରା ଅନୁସାରୁ ଏଇଟା କରି ଚାଲୁଁ, ଆଉ ଏଇଟା ଏ ହିସାବରେ ଚାଲି ରହିବା ବୋଲିକିରି ଆଜ୍ଞା ସମସ୍ତଙ୍କର ଗୋଟେ ମିଲାପ ଅଛେ, ଭାତୃଭାବଟା ଅଛେ, ସମନ୍ୱୟ ଅଛେ, ଏକତାର ଭାବ ଅଛେ, ଆଉ ଏକଜୁଟ ହୋଇକରି ଆଜ୍ଞା ହିନ୍ଦୁ ମୁସଲମାନ ଭାବରେ ଭେଦଭାବ କିଛି ନାଇଁନ, ସମସ୍ତେ ଏଇ ଭଗବାନ ସମସ୍ତଙ୍କର ଏ ସର୍ବବ୍ୟାପୀ ଅନ୍ତ, ଆଉ ସମସ୍ତଙ୍କ ଠାରେ ସେ ପୁରୀ ରହିଛନ୍, ଏଇ ମନୋଭାବ ନେଇକରି ଏଇ ରଥଯାତ୍ରାଟା ଆଜ୍ଞା ପରିଚାଳିତ କରାହେଉଛି। ହିନ୍ଦୁ ଏବଂ ମୁସଲମାନଙ୍କର ସମନ୍ୱୟରେ ବା ମିଳିତ ଆନୁକୂଲ୍ୟରେ ଏଇ ରଥଯାତ୍ରା ଆମେ ପଞ୍ଚମୀ ଦିନ କରୁଛୁ, ଆଉ ଗୋଟେ ଯାତ୍ରା ତ୍ରୟୋଦଶୀ ଦିନ କରୁଛୁ, ଯେଉଁଟାକି ବାହୁଡ଼ ଯାତ୍ରା କହୁଛୁ ଆମେ। ଜାତି ଧର୍ମ ବର୍ଣ୍ଣ ସବୁ ପ୍ରଭୁଙ୍କ ଆଗରେ ସମାନ, ଏହି ବାର୍ତ୍ତାଟିକୁ ରେମୁଣ୍ଡାର ଏହି ଭିନ୍ନ ପରମ୍ପରା କେଉଁ କାଳରୁ ଦେଇ ଆସୁଛି। ଯେଉଁମାନେ ସାମ୍ପ୍ରଦାୟିକତାବାଦୀ, ଯେଉଁମାନେ ବିଚ୍ଛିନ୍ନତାବାଦୀ, ସେମାନଙ୍କୁ ମୁଁ ଗୋଟିଏ କଥା
कहवाक चाहे अनुरोध करने को चाहे जे आमर रेमंडा परी गोटे गाँवर अधिवासी माने हिंदू एवं मुसलिम मुसलिम मानकर सबू पर्वपर्वाणी ईद मुहर्रम सब पर्वपर्वाणी हिंदू मान सक्रियता एवं हिंदू मान सब पर्वपर्वाणी से बर आंचलिक नुआखाई हो था बा पुष्पूर्णी हो था सबुरे मुसलिम मानकर सहयोग यहाँ जमी एक गौरवमय परंपरा से परंपराटा को रक्षा करूँ एवं समग्र देशपाई शांति एवं श्रृंखलार एक वातावरण सृष्टि हो ये मोर कामना।